ଛାଡ଼ିବାର ମୁଖ୍ୟ ଆଭିମୁଖ୍ୟ କ'ଣ ଏବଂ ଏଇ ଯୋଉ କଥା, ଆପଣ ଏତେ ଦିନ ଧରି କଂଗ୍ରେସରେ ଥିଲେ, ହେଲେ ହଠାତ୍ ଏମିତି ନିଷ୍ପତ୍ତି କାହିଁ ନେଲେ? ମୋର ଗୋଟିଏ କଥା, କଂଗ୍ରେସ ଦଳ ଛାଡ଼ିବା ମୋ ପାଇଁ ଗୋଟେ କଷ୍ଟକର ନିଷ୍ପତ୍ତି ଥିଲା। ଦଳ ବିଷୟରେ ମୁଁ କିଛି କହିବାକୁ ବି ଚାହୁଁନି। ମୁଁ କହିବାକୁ ଚାହୁଁଛି ନେତାମାନଙ୍କ ବିଷୟରେ। ନେତାମାନେ, କାରଣ ନେତା ଦଳକୁ ଗଠନ କରନ୍ତି ନେତାମାନେ ଆଉ ଦଳ ପରିଚାଳିତ ହୁଏ ବଡ଼ ବଡ଼ ନେତାମାନେ। ସେ ସିନିୟର ଲିଡର୍ସ ମାନେ ଯୁବ ପ୍ରତିଭାକୁ ଅଗ୍ରାଧିକାର ନ ଦେବା, ସେମାନଙ୍କ ପ୍ରତି ସବୁବେଳେ ଅବହେଳିତ କରିବା, ଏ ଯେଉଁ ପ୍ରକୃତି କଂଗ୍ରେସ ଦଳ ଭିତରେ ରହିଯାଇଛି, ଏଆଇସି ଏଥିପ୍ରତି ଜମାରୁ ଦୃଷ୍ଟି ଦେଉନାହିଁ। ଯଦି ଗୋଟେ ଯୁବ ପ୍ରତିଭା ଧୀରେ ଧୀରେ ଦବିବାକୁ ବସିବ, ସେ ନିଜର ଏକରେ ଦଳର ତ ଭବିଷ୍ୟତ ହିଁ ଆଗକୁ ଦିନରେ ରହିବ। ସେ ଯୁବକମାନେ ସିନା ରହିଲେ ଆଗାମୀ ଦିନରେ, ଯୁବତୀମାନେ ରହିଲେ ଆଗାମୀ ଦିନରେ ଦଳର ଭବିଷ୍ୟତ ବଢ଼ିବ। କିନ୍ତୁ ଆକୁ ଆଖି ଆଗରେ ରଖି ମୁଁ ନିଜେ ଯେଉଁଟା ହୃଦୟଙ୍ଗମ କଲି, ମୋତେ ଫିଲ୍ ହେଲା କି ଏଥିରେ ଭବିଷ୍ୟତ ଅନ୍ଧକାରମୟ ହେବ। କାରଣ ମୋତେ ରାଜନୀତି କରିବାର ଅଛି, ମୋତେ ଲୋକମାନଙ୍କ ସାଙ୍ଗରେ ରହିବାର ଅଛି, ଲୋକମାନଙ୍କ ବିଷୟରେ ବୁଝିବାର ଅଛି କିଛି। ମୁଁ ହେଇନି ନେତା, ମନ୍ତ୍ରୀ ହେଇନି, ମୁଁ ଏମ୍ ଏଲ୍ ଏ, ଏମ୍ ପି ହେଇନି। ମୋତେ ସେମିତି ଦଳ କିଛି ବି କରିନି। ଦଳ ଟିକେଟ୍ ଖଣ୍ଡିଏ ବି ଦେଲାନି 2019ରେ। ମୋତେ ଲାଷ୍ଟ ମୋମେଣ୍ଟରେ କଟାଗଲା। ସବୁ ଜିନିଷକୁ ଆଖି ଆଗରେ ରଖି କେମିତି ମୁଁ କାମ କରିପାରିବି, କେମିତି ଲୋକମାନଙ୍କ ସହିତ ରହିପାରିବି। ମୁଁ ଜଣେ ମଧ୍ୟବିତ୍ତ ପରିବାରର ଅଛି, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟକ। ସବୁ ଜିନିଷକୁ ଆଖି ଆଗରେ ରଖି ମୋ ଭାଇମାନଙ୍କ, ଅଞ୍ଚଳବାସୀମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଯଦି କିଛି ନ କରିପାରିବି, ଏ ରାଜନୀତି କରିବାର ମାନେ କିଛି ରହିବ ଆଉ ଗୋଟେ- ଆଉ ଏ ଗୋଟେ- ଫୌଜି ଚାକିରି ଛାଡ଼ି ମୁଁ ଏଥିରେ ବ୍ୟାପକ ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଏମିତି ଆଜି ସବୁ 6 ନାଇଁ, 7 ନାଇଁ, ବର୍ଷ ସବୁ ହୁଏ। ହେଇଗଲାଣି। Thank you. ଆଗାମୀ ଦିନରେ ଦୁଇ କ'ଣ ଲକ୍ଷ୍ୟ ଦୁଇଟି- ରଖିଛନ୍ତି? ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ନିଜେ ଡାକିବି, ପ୍ରେସ୍ ମାଧ୍ୟମରେ ମୁଁ ବିବୃତି ଦେବି ଏବଂ ମୁଁ କ'ଣ କରିବି, ମୋର ଆଭିମୁଖ୍ୟ କ'ଣ ରହିବ, ମୋର ସବୁ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ମୁରବୀମାନଙ୍କୁ ଡାକିବି, ବସେଇବି, କଥା ହେବି, ଆମେ ଡିସିସନ୍ ନେବୁ। ଦୁଇ ଦୁଇଟି ଉପନିର୍ବାଚନ ଗଲା, କଂଗ୍ରେସର ଯେଉଁ ପ୍ରକାର ଭାବରେ ସେଠି ତାର ପ୍ରଦର୍ଶନ ଥିଲା, ଇଏ ତାହାର ମାନେ ପ୍ରତିଫଳନ ନୁହେଁ ତ? ଆପଣ ସେଥିପାଇଁ କଂଗ୍ରେସ ଛାଡ଼ିଲେ ଯେ ଓଡ଼ିଶାରେ କଂଗ୍ରେସ ଗୋଟେ ପ୍ରକାର ଯେଉଁ କଥା କୁହାଯାଉଛି, ସାଧାରଣ ଆଲୋଚନା ହେଉଛି, ଶାସକ ଦଳ ପାଖରେ ମ୍ୟାନେଜ୍ ହେଇଯାଉଛି? ଆପଣଙ୍କୁ କହିବାଟା ଯଥାର୍ଥ, ଯେଉଁଟାକୁ ମୁଁ ହୃଦୟଙ୍ଗମ କରିସାରିଛି। କାରଣ ଝାରସୁଗୁଡ଼ା ଇଲେକ୍ସନରେ ଆପଣ 4000 ସମଥିଙ୍ଗ ଭୋଟ ପାଇଲେ। ସେଠି ଆପଣ ଦେଖିଲେ ଗୋଟେ ଜିନିଷ, ଯେଉଁଠି ଆରଥର 15 20 ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ କଂଗ୍ରେସର ଜବରଦସ୍ତ ଭୋଟ ଥିଲା। କାଲି ନବ ଦାସଙ୍କ ଝିଅ ଦୀପାଳି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ। ଠିକ୍ ଅଛି। ଆପଣଙ୍କର ବିଜେପିର 6000 ଭୋଟରେ ଅଧିକ ରହିଲା। ଆଉ କଂଗ୍ରେସ ଦଳ କେତେ ହଜାର ଭୋଟରେ କମିଲା, ସେକୁ ଆଖି ଆଗରେ ରଖନ୍ତୁ। ଇଏ ଦଳର ସିନିୟର ଲିଡର୍ସ ମାନେ ସରକାରୀ ଦଳ ପାଖରେ ବିକ୍ରି ହେଉଛନ୍ତି। ଏହା ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ସେମାନଙ୍କୁ ଜଣାନ୍ତୁ ଦୟାକରି। ସେମାନେ ସୁଧୁରିବେ, ଯୁବକମାନେ ଆକ୍ଟିଭ ହେବେ, ଓଡ଼ିଶାର ଏମାନଙ୍କୁ ସାବାଡ଼ କରିବେ। ଆପଣ ଆଗାମୀ ଦିନରେ ରାଜନୀତିରେ ରହିବେ ନା କ'ଣ? ଏଇ thank you, ଆପଣ ବଢ଼ିଆ କ୍ୱେଶ୍ଚନ୍ କଲେ ମୋତେ। ରାଜନୀତିରେ ରହିବି ଆଉ ଭଲ କାମ କରିବି ବୋଲି ଆଶା ରଖିଛି। ଲୋକମାନଙ୍କ ପାଇଁ ରହିବି। ମୁଁ